ଗୁରୁ, ମୁଁ ବେକାରୀ ଥିଲି। ଯାହା ହଉ ମୋତେ ଆପଣ ଆଣି ଏ ଲାଇନରେ ଟ୍ରେଣ୍ଡ କରିବାରୁ ମୋର 2 ପଇସା ହେଉଅଛି। ଯାହା ହଉ ଗୁରୁ, ମୁଁ ତୁମ ଋଣ ଜୀବନରେ ଶୁଝିପାରିବି ନାହିଁ। ତୁମଠାରୁ ଶୁଣି ମୁଁ ମଧ୍ୟ ଡ୍ରାଇଭର ମହାସଂଘରେ ଯୋଗ ଦେଇଅଛି। କିନ୍ତୁ ଗୁରୁ, ମୁଁ ନୂଆ ଥିବାରୁ ସଂଘ ବିଷୟରେ ମୋତେ ସେତେ ଜଣା ନାହିଁ। ଗୁରୁ, ସଂଘର ଯେଉଁ ନାରା ଆସୁଅଛି, ଏକତା ହିଁ ବଳ ଏବଂ ସାହାଯ୍ୟ କରିବା, ସାହାଯ୍ୟ ପାଇବା। ଗୁରୁ, ଆମେ କାହାକୁ ସାହାଯ୍ୟ କରିବା? ଆମେ ତ ଗାଡ଼ି ଚାଳନାରେ ବ୍ୟସ୍ତ ରହିଲେ ଏବଂ କିପରି ସାହାଯ୍ୟ ପାଇବା? ଶୁଣ କୈଳାସ, ତୁମେ ନୂଆ କରି ଓଡ଼ିଶା ଡ୍ରାଇଭର ମହାସଂଘରେ ଯୋଗ ଦେଇଛ। ଧୀରେ ଧୀରେ ସମସ୍ତ ବିଷୟ ଜାଣିପାରିବ। 30 ଜିଲ୍ଲା, 314 ବ୍ଲକ ଏବଂ 6798 ପଞ୍ଚାୟତକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଗଠିତ। ଏହାର ମୁଖ୍ୟ ଲକ୍ଷ୍ୟ ଡ୍ରାଇଭର ଭାଇମାନଙ୍କର ସୁରକ୍ଷା, ସମ୍ମାନ ଓ ଅଧିକାର ପାଇବା ପାଇଁ ପ୍ରୟାସ। ଏହା ହେଉଛି ଆମ ଡ୍ରାଇଭର ଭାଇମାନଙ୍କ ରକ୍ଷା କବଚ, ଯାହା ବିପଦ ସମୟରେ ଆମମାନଙ୍କୁ ରକ୍ଷା କରେ। ଆମ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମଣ୍ଡଳୀ, ଅଜୁ ଭାଇ, ରାଜ୍ୟ ଉପସଭାପତି ବୁଦ୍ଧିଆ ମହାପାତ୍ର ଭାଇ, ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ ଭାଇ, ରାଜ୍ୟ ସହ ସମ୍ପାଦକ ଘନଶ୍ୟାମ ବେହେରା ଭାଇ, ରାଜ୍ୟ ସହ ସମ୍ପାଦକ ମାନସ ରଞ୍ଜନ ଦେବତା ଭାଇ, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ଭାଇ, ରାଜ୍ୟ ଉପଦେଷ୍ଟା ଅବକାଶ କାଠୁଆ ଭାଇ, ରାଜ୍ୟ ଉପଦେଷ୍ଟା ରାମକୃଷ୍ଣ ଦାସ ଭାଇ ଏବଂ ରାଜ୍ୟ ଅଡ଼ିଟର ଦିଲ୍ଲୀପ ସାହୁ ଭାଇ ରକ୍ଷା କବଚକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ମହାସଂଘର ନାରା ଏବଂ ଆମ୍ଭ ସମସ୍ତ ଡ୍ରାଇଭର ଭାଇମାନଙ୍କର ନାରା ଏକତା ହିଁ ବଳ, ସାହାଯ୍ୟ କରିବା, ସାହାଯ୍ୟ ପାଇବା। ଏହାର ଅର୍ଥ ଆମ୍ଭେମାନେ ସମସ୍ତେ ଭାଇଚାରା ମାଧ୍ୟମରେ ଏକ ହୋଇ ରହିବା ଏବଂ ଆମ୍ଭେମାନେ ଆମ ଡ୍ରାଇଭର ଭାଇମାନଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିବା ଏବଂ ଆମ ଡ୍ରାଇଭର ଭାଇମାନେ ଆମ ଅସୁବିଧା ବେଳେ ଆମକୁ ସାହାଯ୍ୟ କରିବେ। ଏହା ହିଁ ଭାଇଚାରାର ମାଧ୍ୟମ। ଗୁରୁ, ବର୍ତ୍ତମାନ ଗାଡ଼ିର ଜଗ୍ 2ଟି ଯାକ ଫେଲୁଅର। କିପରି ଷ୍ଟେପିନ୍ ଲଗାଇବା? ଏ ରାସ୍ତା ମଧ୍ୟରେ ଜନଶୂନ୍ୟରେ କ'ଣ କରିପାରିବା? ବ୍ୟସ୍ତ ହୁଅ ନାହିଁ। ବର୍ତ୍ତମାନ ଆମର ରକ୍ଷା କବଚ ଅର୍ଥାତ୍ ଆମର ମହାସଂଘ ଆମକୁ ଏ ବିପଦରୁ ରକ୍ଷା କରିବ। ବର୍ତ୍ତମାନ ସାହାଯ୍ୟ ପାଇଁ ଆମେ ଆମ ଜିପି ଏବଂ ମହାସଂଘ 1ରେ ପିନ୍ ପକାଇବା। ଏହାଦ୍ୱାରା ଏଠାରେ ଥିବା ଡ୍ରାଇଭର ଭାଇମାନେ ଆମକୁ ସାହାଯ୍ୟର ହାତ ବଢ଼ାଇବେ। ଜୟ ଜଗନ୍ନାଥ। ଭାଇ, ମୁଁ ରାମକୃଷ୍ଣ, ବେରେଙ୍ଗ ଜିପି, ଗାଡ଼ି ନମ୍ବର OR02 2572 ଟ୍ରକ୍। କେଶପୁର ଘାଟିରେ ପମ୍ପଚର ହୋଇଯାଇଛି। ଭାଇ, ଷ୍ଟେପିନ୍ ଅଛି, କିନ୍ତୁ ଜଗ୍ 2ଟି କାର୍ଯ୍ୟ କଲା ବେଳକୁ ଫେଲୁଅର ହୋଇଗଲା। ଭାଇ, ଆମକୁ ଟିକେ ସାହାଯ୍ୟ କଲେ ଆମେ ଉପକୃତ ହେବୁ। ଗାଡ଼ି ଏବଂ ମୋର ଫଟୋକୁ ଭାଇ ପିନ୍ରେ ସେୟାର କରୁଅଛି। ଭାଇ, ଦୟାପୂର୍ବକ ଟିକିଏ ସାହାଯ୍ୟ କରନ୍ତୁ। ଧନ୍ୟବାଦ ଭାଇମାନେ। ଯାହା ହେଉ ଆପଣମାନେ ଆସି ଆମକୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ। ଏହା ହିଁ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା, ସାହାଯ୍ୟ କରିବା, ସାହାଯ୍ୟ ପାଇବା। ଜୟ ଜଗନ୍ନାଥ। କୈଳାସ, ବୁଝିପାରିଲ ଓଡ଼ିଶା ଡ୍ରାଇଭର ମହାସଂଘ କିପରି ଡ୍ରାଇଭର ଭାଇମାନଙ୍କର ରକ୍ଷା କବଚ? ଯେପରି ଏଠାରେ ଭାଇମାନେ ଆମକୁ ସାହାଯ୍ୟ କଲେ, ସେହିପରି ଅନ୍ୟ କୌଣସି ଡ୍ରାଇଭର ଭାଇ ଆମ ଏରିଆ ସର୍କଲ ଭିତରେ ସାହାଯ୍ୟ ମାଗିଲେ ଆମେ ସେମାନଙ୍କୁ ସାହାଯ୍ୟ କରିବା। ଗାଡ଼ିକି ଚାଲ, ଏଥର ଆଗକୁ ଯିବା। ଗୁରୁ, ପ୍ରକୃତରେ ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶି ମୋତେ ଏତେ ଖୁସି ଲାଗୁଛି ଯେ ଆମେ ଯେଉଁ ଭାଇମାନଙ୍କୁ ଚିହ୍ନି ନଥିଲେ, ଭାଇଚାରା ମାଧ୍ୟମରେ ଅସମୟରେ ସାହାଯ୍ୟ ପାଇ ସେମାନଙ୍କ ସହିତ ପରିଚିତ ହୋଇପାରୁଛେ। ଏ ଯେଉଁ ପ୍ଲାଟଫର୍ମ ପାଇଛେ, ଏଥିପାଇଁ ଆମ ସଂଘର ସଭାପତି ପ୍ରଶାନ୍ତ ମଣ୍ଡଳୀ ଅର୍ଥାତ୍ ଅଜୁ ଭାଇଙ୍କୁ ଧନ୍ୟବାଦ। ଯାହା ବିଗତ ଦିନରେ ହୋଇପାରିନଥିଲା, ତାହା ସମ୍ଭବ ହୋଇପାରିଛି। ଗୁରୁ, ଫୋନ୍ଟା ରିଙ୍ଗ ହେଲାଣି, ମୁଁ ଦେଖେ ଖବର କ'ଣ। ଗୁରୁ, ଘରେ ବାପାଙ୍କ ଦେହ ସିରିୟସ୍, ମେଡ଼ିକାଲ ନେବାକୁ ପଡ଼ିବ। ଘର ଲୋକଙ୍କୁ କଟକ ବଡ଼ ମେଡ଼ିକାଲ ବିଷୟରେ ଜଣା ନାହିଁ। କିପରି କ'ଣ କରିବା? ବ୍ୟସ୍ତ ହୁଅ ନାହିଁ କୈଳାସ। ଆମ ଡ୍ରାଇଭର ମହାସଂଘ ତରଫରୁ
ଏକ ଟୋଲ୍ ଫ୍ରି ନମ୍ବର ଅଛି। ସେଥିରେ ଫୋନ୍ କରି ଆମ କଥା ସେଠାରେ ଥିବା ଆମ ଡ୍ରାଇଭର ଭାଇମାନଙ୍କୁ କହିବା। ସେମାନେ ସେଠାରେ ସାହାଯ୍ୟ କରିବେ ଏବଂ ଆମର ବିବରଣୀ ଦେଲେ ଭାଇମାନେ ଡାକ୍ତରଙ୍କୁ ଦେଖାଇବା ପାଇଁ ଟିକେଟ୍ ମଧ୍ୟ କରିଦେବେ ଏବଂ ସାହାଯ୍ୟ କରିବେ। ସେଥିପାଇଁ କିଛି ଭୟ କରିବାର ନାହିଁ। ସେଠାରେ କିଛି ଅସୁବିଧା ହେବ ନାହିଁ। ଗୁରୁ, ଡ୍ରାଇଭର ସାଙ୍ଗରେ ଆମ ଡ୍ରାଇଭର ଭାଇମାନଙ୍କର ଭାଇଚାରା ଦ୍ୱାରା ଏହା ସବୁ ସମ୍ଭବ ହୋଇପାରୁଛି। ଯାହା ହେଉ ଗୁରୁ, ଆମ ଭଳି ଦୂରଦୂରାନ୍ତ ଲୋକ, କିଛି ଜାଣିନଥିବା ଲୋକଙ୍କ ପାଇଁ ଏହା ଈଶ୍ୱରଙ୍କର ବରଦାନ ଅଟେ। କୈଳାସ ନିଜ ମା ପେଟର ଭାଇଠାରୁ ଡ୍ରାଇଭର ମହାସଂଘର ଭାଇମାନେ ଅତି ନିଜର। ନିଜ ମା ପେଟର ଭାଇ ଧନ ଏବଂ ପଇସା ପାଇଁ ମନାନ୍ତର ହୋଇ ସାହାଯ୍ୟ କରି ନପାରେ, କିନ୍ତୁ ଆମ ଡ୍ରାଇଭର ଭାଇମାନେ। ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଡିସେମ୍ବର 3 ତାରିଖ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ନିଶ୍ଚିନ୍ତା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସଦସ୍ୟ ସୁକୁଲାଲ ଭାଇ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଡିସେମ୍ବର 16 ତାରିଖ ସୋମବାର ଦିନ ତାଙ୍କ ଏକାଦଶ କ୍ରିୟାରେ ବାଙ୍ଗିରିପୋଷି ବ୍ଲକ ସଭାପତି ସନାନ୍ତର ଭାଇଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସୁକୁଲାଲ ଭାଇ ଅମର ରହେ ନାରା ଦେଇ ତାଙ୍କ ବାସଭବନକୁ ପହଞ୍ଚିଥିଲେ। ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଧୂପ ଦୀପ ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନିରବ ପ୍ରାର୍ଥନା କରିଥିଲେ। ଏହା ସହିତ ତାଙ୍କ ଶୋକାକୁଳ ପରିବାରଙ୍କୁ 17,530 ଟଙ୍କା ଅର୍ଥ ରାଶି ପ୍ରଦାନ କରିଥିଲେ। ବାଙ୍ଗିରିପୋଷି ଡ୍ରାଇଭର ମହାସଂଘ ତରଫରୁ ଉକ୍ତ ସଭାରେ ସମ୍ପାଦକ କାଜଲ ଭାଇ, କୋଷାଧ୍ୟକ୍ଷ କୁଷ୍ଟ ଭାଇ, ସୁନୀଲ ଭାଇ, ସୁଶାନ୍ତ ଭାଇ ଏବଂ ସମସ୍ତ ପଞ୍ଚାୟତର କିଛି ଭାଇମାନେ ଉପସ୍ଥିତ ରହିଥିଲେ। ପୁଣି ଦେଖିବାକୁ ମିଳିଛି ଆଉ ଏକ ଖବର। ହଜି ଯାଇଥିବା ବୃଦ୍ଧା ମଉସା ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ ନିଜ ଘର ଲୋକ ମଉସାଙ୍କୁ ଫେରି ପାଇଲେ। କିଛି ଦିନ ପୂର୍ବେ ବୃଦ୍ଧା ମଉସା ଜଣକ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶ୍ରାଦ୍ଧା ପଞ୍ଚାୟତ ଭୂଷଣ୍ଡେଶ୍ୱର ଶିବ ମନ୍ଦିର ନିକଟରେ ବୁଲୁଥିବା ଦେଖି ସ୍ଥାନୀୟ ଯୁବକମାନେ ଦେଖିଥିଲେ। ସଦର ବ୍ଲକ ଶ୍ରାଦ୍ଧା ପଞ୍ଚାୟତର ଆଡମିନ୍ ମନୋରଞ୍ଜନ ଭାଇ ଦେଖିକି ତାଙ୍କୁ ପଚାରି ବୁଝିଥିଲେ। ମଉସାଙ୍କ ଘର ଠିକଣା ଏବଂ ନିଜର ପରିଚୟ ନାମ। ବୃଦ୍ଧା ମଉସା କିଛି ଖାଇବା ପାଇଁ ପାଇନଥିଲେ। ସାଥେ ସାଥ ମନୋରଞ୍ଜନ ଭାଇ ତାଙ୍କୁ ଖାଇବାକୁ ଦେଇଥିଲେ ଏବଂ ଏକ ଭିଡିଓ ସୋସିଆଲ ମିଡିଆରେ ମାଧ୍ୟମରେ ଜାରି ରଖିଥିଲେ। 16 ଡିସେମ୍ବର ସୋମବାର ଦିନ ତାଙ୍କ ଘର ଲୋକ ଭିଡିଓ ଦେଖି ଏବଂ ମଉସାଙ୍କ ଆଧାର କାର୍ଡ ପ୍ରମାଣ ଦେଖାଇ ମଉସାଙ୍କୁ ନିଜ ଘରକୁ ନେଇଥିଲେ। ଜୟ ଜଗନ୍ନାଥ। ଭାଇମାନେ, ଆମମାନଙ୍କର ରକ୍ଷା କବଚ, ଆମମାନଙ୍କର ସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ଅଟେ, ଯେ କି ଆମ ସୁଖ ଦୁଃଖରେ ଭାଗିଦାର ଅଟେ। ଆସନ୍ତୁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ଆମେ ସମସ୍ତେ ଏକାଠି ହୋଇ ରହିବା। ଏକତା ହିଁ ବଳ। ଆମେ ସମସ୍ତେ ସାହାଯ୍ୟ କରିବା ଏବଂ ସାହାଯ୍ୟ ପାଇବା। ଜୟ ଜଗନ୍ନାଥ।